ଥରେ ଜଣେ ବ୍ୟକ୍ତି ଦୁଃଖରେ ଜୁଡ଼ୁବୁଡ଼ୁ ହୋଇ ଜଣେ ପଣ୍ଡିତଙ୍କ ପାଖରେ ଆସି ପହଞ୍ଚିଲେ। ଆଉ ହାତକୁ ଯୋଡ଼ି ପଣ୍ଡିତଙ୍କୁ ନିବେଦନ କରି କହିଲେ ମହାରାଜ ପଣ୍ଡିତ, ଆପଣ ମୋତେ ବିପଦରୁ ରକ୍ଷା କରନ୍ତୁ। ପଣ୍ଡିତ କହିଲେ, କ'ଣ ହେଇଛି ତୁମର? ତାପରେ ସେ ବ୍ୟକ୍ତି ଜଣଙ୍କ ଦୁଃଖରେ କହିଲେ, ମୋ ସ୍ତ୍ରୀ ମୋ କଥା ଶୁଣୁନି, ପିଲାମାନଙ୍କ ସହିତ ମଧ୍ୟ ମୋର ଭଲ ପଡ଼ୁନି, ଚାକର ବାକରମାନେ ମଧ୍ୟ ମୋ କଥାକୁ ଅଣଶୁଣା କରୁଛନ୍ତି। ମୁଁ ଭାବୁଛି ଆପଣଙ୍କ ସଂଘରେ ସମ୍ମିଳିତ ହୋଇଯିବି। ଆପଣ କ'ଣ ମୋତେ ଆପଣଙ୍କ ସଂଘରେ ରଖିବେ? ପଣ୍ଡିତ ଏ କଥା ଶୁଣି ମୁହଁକୁ ଚାହିଁ ଟିକିଏ ହସି କହିଲେ, ତୁମର କଥାକୁ ତୁମ ସ୍ତ୍ରୀ ଶୁଣୁନାହିଁ, ପିଲାମାନଙ୍କ ସହିତ ତୁମର ଭଲ ପଡ଼ୁନାହିଁ, ଚାକର ବାକରମାନେ ମଧ୍ୟ ତୁମ କଥା ଶୁଣୁନାହାନ୍ତି, ତାହେଲେ ମୋ ସହିତ ପଡ଼ିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? କାରଣ ମୋ ସହିତ ତୁମର ଦୂର ଦୂରାନ୍ତ ପର୍ଯ୍ୟନ୍ତ କୌଣସି ସମ୍ପର୍କ ବି ତ ନାହିଁ। ତାପରେ ସେ ବ୍ୟକ୍ତି ଜଣଙ୍କୁ ପାଖକୁ ଡାକି ତାଙ୍କ କପାଳରେ ହାତକୁ ଆଉଁସି କହିଲେ, ସ୍ଥାନ ବଦଳାଇଲେ କିଛି ବି ହେବ ନାହିଁ, ନିଜ ସ୍ୱଭାବକୁ ବଦଳାଇବାକୁ ପଡ଼ିବ। ତୁମେ ନିଜର ସ୍ୱଭାବକୁ ବଦଳାଇ ଦିଅ, ଦେଖିବ ତୁମକୁ ତୁମ ସ୍ତ୍ରୀ, ତୁମର ପିଲାମାନେ, ତୁମର ଚାକର ବାକର ପଡ଼ୋଶୀ ସମସ୍ତେ ତୁମକୁ ଭଲ ପାଇବେ। ତେଣୁ ବନ୍ଧୁମାନେ, ବେଳେବେଳେ ଆମେ ଅନ୍ୟକୁ ପରିବର୍ତ୍ତନ କରିବା ପାଇଁ ପ୍ରଚେଷ୍ଟା କରନ୍ତି, କିନ୍ତୁ ନିଜକୁ ଭୁଲି ଯାଇଥାନ୍ତି। ନିଜର ପରିସୀମା, ନିଜକୁ କିଭଳି ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଗୋଟିଏ ଭଲ ମଣିଷ କରିବା, ଯାହା ଅନ୍ୟମାନେ ଆମକୁ ଭଲ କହିବେ, ଆମେ ତାହା ଭୁଲି ଯାଇଥାନ୍ତି। ସେଥିପାଇଁ ବେଳେବେଳେ ସ୍ଥାନକୁ ପରିବର୍ତ୍ତନ କରିବା ପାଇଁ ଯଦି ଆପଣ ଭାବୁଥାନ୍ତି, ପରିସ୍ଥିତିକୁ ଆପଣ ଆୟତ୍ତ କରିଦେବେ, ତାହେଲେ ଭୁଲ ଭାବୁଛନ୍ତି। ନିଜର ସ୍ୱଭାବକୁ ବଦଳାନ୍ତୁ, ଦେଖିବେ ସବୁ ଠିକ୍ ହୋଇଯିବ।